ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେଦାର ଗୌରୀ ସିରିଏଲ୍। ବର୍ତ୍ତମାନ କେଦାର ଗୌରୀ ସିରିଏଲରେ ଆଜି ଯାହା ମୁଁ ଜାଣିଛି, ଗୌରୀର ଆଜି ବାର୍ଥଡେ। ହାପି ବାର୍ଥଡେ ଗୌରୀ ଦିଦି। ଯେଉଁ ସୁଟିଂ ଟାଇମ୍ରେ ଯେଉଁ କଷ୍ଟଟା ହେଉଛି, ଖରା, ପ୍ରବଳ ଖରା, ସେଥିରେ ଆଜବେଷ୍ଟ ତାତି ଥିବ, ସମସ୍ତେ ଏଠି ଯେମିତି ଚୁଙ୍ଗୁଡ଼ି ଭଳିଆ ଡେଇଁ, ତାରି ଭିତରେ ମଧ୍ୟ ଆପଣମାନଙ୍କର ମନୋରଞ୍ଜନ ପାଇଁ କଳାକାରମାନେ କଷ୍ଟ କରିଥାନ୍ତି। କଳାକାରର କଷ୍ଟ, କଳାକାରର ମୂଲ୍ୟ ମୋ ଜାଣିବାରେ କେହି ଦେଇପାରିବେ ନାହିଁ। କିନ୍ତୁ ସେଇ କଳା ସଂସ୍କୃତି ପାଇଁ ଆମ ଓଡ଼ିଶାର ଘରେ ଘରେ ପରିଚିତ ଆମର କେଦାର ଗୌରୀ ସିରିଏଲ୍। ଆପଣ ଜାଣିଥିବେ, ଏ ଆମର ଯିଏ ଆସୁଛନ୍ତି ତାଙ୍କୁ ଭଲ ଭାବରେ ଜାଣିଥିବେ। ଆଉ ସାର୍ ତ ବସିଛନ୍ତି ଏବେ ସକାଳୁ ସେଇ ଖରାରେ, ଦିନ 9ଟାରୁ ରାତି 12ଟା, 1ଟା, 2ଟା, କିଛି ତା'ର ସେଟ୍। ଏଇଟା ହେଲା କେଦାରଗୌରୀ ସେଟ୍। ଆପଣମାନେ ଚାହିଁଲେ ଆସିକି ଦେଖି ଯାଇପାରିବେ। ଆପଣଙ୍କର ଫୁଲନଖରାରୁ ନିଆଳି ରାସ୍ତାରେ ଗଲେ ଗୋଟେ ସେନର୍ଜି କଲେଜ କ୍ୟାମ୍ପସ୍ ପଡ଼ିବ। ସେଇ କ୍ୟାମ୍ପସ୍ ଭିତରେ ଦୁଇଟି ସିରିଏଲ୍ ଚାଲିଛି। ଗୋଟେ ହେଲା କେଦାରଗୌରୀ ଆଉ ଗୋଟେ ହେଲା ହିନ୍ଦୀ ସିରିଏଲ୍ଟେ। ଏହାକୁ ଆମେ ଭଲ ଭାବରେ ଜାଣିଥିବେ। କଷ୍ଟ, ପ୍ରବଳ କଷ୍ଟ, ଝାଳ, ଦେହରୁ ଝାଳ ଗମ ଗମ ହୋଇ ଯାଉଛି। ହେଲେ ଆମକୁ ଏଇଟା ସାଧାରଣତଃ ରୋଷେଇ ଘର ହୁଏ। ବାର୍ଥଡେ ପାଇଁ ସାଜସଜା ହେଇଛି। ଜଣେ ଜଣେ କଳାକାର ତାଙ୍କର ଅଭିନୟ ପାଇଁ ଗ୍ରୀନ୍ ରୁମ୍ରୁ ବାହାରିକି ଆସୁଛନ୍ତି। ଯେଉଁ ଗ୍ରୀନ୍ ରୁମ୍ଟି ଦିଆହେଇଛି, ସେଇଟା ଏସି ରୁମ୍। ଏ ଖରାରେ ଗୋଟେ କୋଟ୍ ପିନ୍ଧିଲା ବେଳକୁ କେତେ ଗରମ ହେଉଥିବ, ଆପଣମାନେ ଅନୁଭବ କରୁଥିବେ। ଟେମ୍ପରେଚର ପକେଇକି ମାପୁନ ତୁ କହୁଛି ଦେଖିପାରୁଥିବେ ଆପଣ କେତେ। ମାନେ ଗରମରେ ସେ ଯେଉଁ, ନା ନା, ଗରମରେ ଯେଉଁ କୋଟ୍ଟି ପିନ୍ଧୁଛନ୍ତି, ମୁଁ ସେ କଥା କହିଲି ନା, ଗରମରେ କୋଟ୍ ପିନ୍ଧୁଛନ୍ତି। ଆଣ୍ଡୁ ଆର୍ଟିଷ୍ଟ କୋଉଠି ଥାଏ ପୁରା ଲାଗିକି ଲଗା। ଗୋଟେ ବୁଦ୍ଧି ସିଏ ଅନେଇଛି ତାକୁ, ସିଏ ଆଇଲେ ମୁଁ ଯିବି, ଇଏ ଅନେଇ ନାଲି ନେଳି ନାଲି ନେଳି ବୁଝିପାରୁଛ? ପିନ୍ଧିକି ଡାକିବି, ପିନ୍ଧିବ କେତେ ଟାଇମ୍? ଖରାଟା କେତେ ଟାଇମ୍ ସେମିତି ଖାଲି ପିନ୍ଧି ପିନ୍ଧିକି ପଳେଇ ଆସିବ। ଯାଅ ଯାଅ ମଇଦାନ ପୁଣି ଉପରକୁ ଗଲେ।